ଦଶ ଦଫା ଦାବି ନେଇ ହଳଦୀପଦା ପ୍ରଗତି ମଞ୍ଚ ପକ୍ଷରୁ ଆଜି ରେଳରୋକ କରାଯାଇଛି। ତେବେ ଆପଣ ଏ ଦୃଶ୍ୟ ଦେଖୁଥିବେ ଶତାଧିକ ଗ୍ରାମବାସୀମାନେ କିଭଳି ଭାବରେ ଆଜି ରେଳରୋକ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଦଶ ଦଫା ଦାବି ରହିଛି ବିଭିନ୍ନ ଦାବିକୁ ନେଇକି ସେ ଆଜି ରେଳରୋକ କରୁଛନ୍ତି। ତେବେ ସ୍ଥାନୀୟ ଗ୍ରାମବାସୀମାନେ ରହିଛନ୍ତି ତାଙ୍କଠୁ ଜାଣିବା ଆପଣ କାହିଁକି ଆଜି କାହିଁକି ରେଳରୋକ କରୁଛନ୍ତି। ଆମର ଯିବା ଆସିବା ପାଇଁ ଅସୁବିଧା ହେଉଛି, ଆମେ ଯେହେତୁ ରୋଗୀ ଯିବା ପାଇଁ ଅସୁବିଧା ହେଉଛି, ଆମେ ଏଠି ବହୁତ ମାନେ ବିଶୃଙ୍ଖଳାରେ ରହୁଛେ। ଆଠ ବର୍ଷ ହେଲାଣି ଗାଡ଼ି ଠିଆ ହେଉଥିଲା ଏଠି, ଏଠି ଆଉ ଛିଡ଼ା ହେଇତେ ଦେଉନାହିଁ। ସେଇଥିପାଇଁ ଆମେ କହିବା ପାଇଁ ଚାହୁଁଛୁ ଯେ ଆମ କଥା କାହିଁ ମାନୁନାହିଁ ରେଲୁଅ। ଆମେ ସେଇଥିପାଇଁ ସକାଳୁ 5ଟା ଭିତରୁ ଏଠି ଧାରଣା ଦେଲେଣି, ଏତେ ପର୍ଯ୍ୟନ୍ତ ଛିଡ଼ା ହେଉଥିଲା କାହିଁ ଗାଡ଼ି ଆମର ଛିଡ଼ା ହେଉନାହିଁ। ବାରିପଦା ସୁପରଫାଷ୍ଟ ଆମେ ଛିଡ଼ା କରିବା ପାଇଁ ଚାହୁଁଥିଲେ, ମେଡ଼ିକାଲ ଯିବା ଆସିବା କରିବା ପାଇଁ ଅସୁବିଧା ସୁବିଧା ହେଉଛି, ମାନେ ବହୁତ ମାନେ ଲୋକ କାମଦାମ କରିବା ପାଇଁ ଅସୁବିଧା ରହୁଛନ୍ତି। ମାନେ ଆମେ ତ ପଇସା ଦେଇକି ଯାଉଛେ ନା, ଫ୍ରିରେ ତ ଯାଉନେ ନା, ରେଲୱେ ଜାଣିବା ଦରକାର ଯେ ଆମେ ଏଠୁ କାହିଁ କିଛି ଫ୍ରିରେ ଯାଉନେ। ସମସ୍ତେ ଜାଣିବା ଦରକାର ଯେ ଆମେ ଯେମିତି ବାରିପଦା ଟ୍ରେନ୍ଟା ଛିଡ଼ା ହେବା ଦରକାର, ସମସ୍ତେ ଆମର ଏଠି ମାନେ ଛିଡ଼ା ହେବା ଦରକାର। ଆଉ ବାକି ଆପଣଙ୍କର ଆମକୁ ଯେତେବେଳେ ଆସୁଛନ୍ତି ସବୁ ଷ୍ଟାଫ୍ ମାନେ ସବୁ ମିଛ ଖାଇକି ଖାଲି କହୁଛନ୍ତି, 5ଟା 6ଟା ଚିଠି ଦିଆହେଇସାରିଲାଣି, ସେ କୌଣସି ଆମର ସଫଳ ହେଉନାହିଁ। ଆସୁଛନ୍ତି ଲେଖା ଆକାରରେ ଦେଉନାହାନ୍ତି, ଖାଲି କହୁଛନ୍ତି ଯେ 3 ଦିନ ପରେ 15 ଦିନ ପରେ ଆପଣଙ୍କ ଗାଡ଼ି ଛିଡ଼ା ହେବ, ଦେଖିଲା ବେଳକୁ କୌଣସି ନାହିଁ, ମିଛ ମାନେ ଅଭିଯୋଗ ଦିଆହେଉଛି। କେତେ ଘଣ୍ଟିଆ ଆଜି ଆପଣ ରେଳ ରୋଗ ଡାକରା ଦେଇଛୁ? ଆମେ ସକାଳୁ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଡାକରା ଦେଇଛୁ। ଏତେ ପର୍ଯ୍ୟନ୍ତ ତାଙ୍କର ରେଲୱେ କର୍ତ୍ତୃପକ୍ଷ କୌଣସି ଆଲୋଚନା କରୁନାହାନ୍ତି ଆମ ସାଥିରେ। ତେଣୁ ଆମର ଦୀର୍ଘ ଦିନ 8 ବର୍ଷ ଧରି ଏଠି ଟ୍ରେନ୍ଟା ଛିଡ଼ା ହେଉଥିଲା, ଆମର କ'ଣ ଅସୁବିଧା ଦୋଷରୁ ଆମର ବାଙ୍ଗିରପୋଷି ଟ୍ରେନ୍ ଛିଡ଼ା କରୁନାହିଁ। କୋଭିଡ଼ ନିୟମ ଚାଲିଥିଲା, ବର୍ତ୍ତମାନ ତ କୋଭିଡ଼ ନିୟମ ଉଠିଗଲାଣି। ବର୍ତ୍ତମାନ କାହିଁକି ଆମେ ବାରମ୍ବାର ଆମେ ଷ୍ଟ୍ରାଇକ୍ କରିସାରିଲୁଣି, 2ଥର 3ଥର ଆଲୋଚନା କରୁଛନ୍ତି। ଗତ 18 ତାରିଖ ଦିନ ଆମର ଷ୍ଟ୍ରାଇକ୍ ଥିଲା, ତେଣୁ ସେ ଆସିକି ଯେ ନା ଆମକୁ 30 ତାରିଖ ପର୍ଯ୍ୟନ୍ତ ସମୟ ଦିଅ, ଆମେ ତା ଭିତରେ ଆମେ ଗାଡ଼ି ଛିଡ଼ା କରିବୁ। 30 ତାରିଖ ଗଲା, ସେଥିପାଇଁ ଆମେ 9 ତାରିଖ ଆମେ ଦେଇଛୁ ଡାକରା, ଯେ ଆମେ 9 ତାରିଖ ଦିନ ଆମେ ଡାକରା ଦେଇଥିଲୁ, ବର୍ତ୍ତମାନ ସୁଦ୍ଧା କିଛି ସେ ରିପ୍ଲାଏ ଦେଉନାହାନ୍ତି। ତେଣୁ ଆମର ଯେତେବେଳେ ରିପ୍ଲାଏ ନ ଦେଇଥିବେ ଆମେ ଦୀର୍ଘ ଦିନ ଧରି ଆମେ ଷ୍ଟ୍ରାଇକ୍ ଜାରି ରଖିବୁ ଆଉ, ଆଜି ବି କରିବୁ, ପୁଣି କାଲି ବି କରିବୁ। ଯେତେ ଦିନଟା ବାଙ୍ଗିରପୋଷି ଗାଡ଼ି ଛିଡ଼ା ନ ହୋଇଥିବ ଆମେ ଏଙ୍କର ଷ୍ଟ୍ରାଇକ୍ରେ ବସିବୁ। ତେବେ ନିହାତି ଭାବରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ସେ ଏଭଳି ଷ୍ଟ୍ରାଇକ୍କୁ ଆପଣାଇବେ ଏବଂ ଧର୍ମଘଟ ଆନ୍ଦୋଳନକୁ ଆପଣାଇବେ। ତେବେ କ'ଣ ଆପଣଙ୍କର କେବେଠୁ ଏ ଯେଉଁ ଅସୁବିଧା ଆପଣଙ୍କର କେବେଠୁ? ଲକଡାଉନ ପାଖରୁ ଆମର ଟ୍ରେନ୍ ବନ୍ଦ ଚାଲିଛି, ଛିଡ଼ା ହଉନି ତ ହଉନି ଆଉ। ରେଳର ବର୍ତ୍ତମାନ କେହି ବରିଷ୍ଠ ଅଧିକାରୀ ଆପଣଙ୍କ ନିକଟରେ ପହଞ୍ଚନ୍ତି କିମ୍ବା ଆପଣଙ୍କ ପ୍ରତିଶ୍ରୁତି କିଛି ଦେଲେ? ଆଜ୍ଞା, ଆମର MLA ଆସୁଛନ୍ତି, କୌଣସି ରେଲୱେର କୌଣସି ଏତେ ପର୍ଯ୍ୟନ୍ତ ଅଫିସର ଆସିନାହାନ୍ତି। ତେଣୁ ଯେମାନେ ବି ଆସିଛନ୍ତି ସବୁବେଳେ ମିଛ ପ୍ରତିଶ୍ରୁତି ଦେଇକି ଆଜିକି 3 ବର୍ଷ ହେଲା ଆମକୁ କୌଣସି ବାରିପଦା ଟ୍ରେନ୍ ହେଇ ରହିବ, ହେଇ 8-3 ତାରିଖ ରହିବ, ହେଇ 30 ତାରିଖ ରହିବ, ହେଇ 5 ତାରିଖ ରହିବ, ଏତେ ପର୍ଯ୍ୟନ୍ତ ବାରିପଦା ଟ୍ରେନ୍ ରହୁନାହିଁ। ତେଣୁ ଆମର ପେସେଣ୍ଟ ଯିବା ପାଇଁ ଅସୁବିଧା, ବହୁତ ଅସୁବିଧା ହେଉଛି। ତେଣୁ ଆମକୁ ରେଲୱେକୁ ଅନୁରୋଧ କରୁଛୁ, ଆମର ଏଇ ଦାବିଟା ପୂରଣ କରନ୍ତୁ। ଏଇ ଦାବିକୁ ଯଦି ପୂରଣ ନ କରନ୍ତି ଆମର ଏମିତି ରାଲି ଜାରି ରହିବ, ଏମିତି ଷ୍ଟ୍ରାଇକ୍ ଜାରି ରହିବ ଆଜି। ତେବେ ଆଜି ରେଳ ରୋକରେ କେତେ ଗ୍ରାମବାସୀ ବା କେତେ ପଞ୍ଚାୟତର ଲୋକ ଏଠାରେ ଯୋଗ ଦେଇଛନ୍ତି? 15ଟା ପଞ୍ଚାୟତର ଲୋକ ଯୋଗ ଦେଇଛନ୍ତି। ଏ ଯେଉଁ ବାରିପଦା ବାଙ୍ଗିରିପୋଷି ଏକ୍ସପ୍ରେସ୍ ଯେଉଁ କୁହାହେଉଛି, ଆମର କିନ୍ତୁ ଏଇଟା କୁହାହେଉଛି ଜୀବନ ରକ୍ଷକ ଏକ୍ସପ୍ରେସ୍। ତେଣୁ ଆମର ମାନେ ଯାହା ବି ଅସୁବିଧା ହେଲେ ହେଲେ ଆମର କଟକ ଯିବା ପାଇଁ ବହୁତ ସୁବିଧା ହୁଏ। ତେଣୁ ଆମ ଯେଉଁ ଗଭର୍ଣ୍ଣମେଣ୍ଟ ହେଲ୍ଥ କାର୍ଡ଼ ଦେଇଛି, ତେଣୁ ତା'ର ଆମେ ଫାଇଦା ନେଇପାରୁ, ଏଇ ଏକ୍ସପ୍ରେସ୍ ଦ୍ୱାରା ଯାଇକି ଆମେ ତା'ର ଫାଇଦା ନେଇପାରୁ। ସେଇଟା ଯେତେ ପର୍ଯ୍ୟନ୍ତ ଛିଡ଼ା ନ ହୋଇଛି ଏମିତି ଆନ୍ଦୋଳନ ଆମର ଜାରି ରହିବ 12 ଘଣ୍ଟିଆ। ପୁଣି ଯଦି ଆଜି ନ ଶୁଣିବେ କୌଣସି ଅଫିସର ନ ଆସିବେ କାଲିକି ପୁଣି ସେଇ 6ଟା ପାଖରୁ ଆମର ସେଇ ଆନ୍ଦୋଳନ ଜାରି ରହିବ। ତେବେ ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ଇଏ ହେଉଛନ୍ତି ହଳଦୀପଦା ଅଞ୍ଚଳର ଗ୍ରାମବାସୀମାନେ ରହିଛନ୍ତି, ସେମାନେ ଆଜି 12 ଘଣ୍ଟିଆ ରେଳ ରୋକ ଡାକରା ଦେଇଛନ୍ତି। ତେବେ ଯେଉଁ କଥା ସେମାନଙ୍କର ଦାବି ରହିଛି ଯେ ମୁଖ୍ୟ ଦାବିଗୁଡ଼ିକ ମଧ୍ୟରୁ ଯେ ବାଙ୍ଗିରପୋଷି ବାରିପଦା ଯେଉଁ ସୁପରଫାଷ୍ଟ ଏକ୍ସପ୍ରେସ୍ ରହିଛି ତାକୁ ନିହାତି ଭାବରେ ଏଠି ରଖିବାର ସେ ଦାବି ଆଣୁଛନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ରେଳ କର୍ତ୍ତୃପକ୍ଷ ପକ୍ଷ ନିକଟରେ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ଅଧିକାରୀଙ୍କ ପହଞ୍ଚିନାହାନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇନାହାନ୍ତି। ତେବେ ନିହାତି ଭାବେ ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଆଗାମୀ ଦିନରେ ଯଦି ତାଙ୍କ ଦାବିଗୁଡ଼ିକ ପୂରଣ ନ ହୁଏ ତାହେଲେ ଏଇଭଳି ଭାବରେ ଆହୁରି ଆନ୍ଦୋଳନ ଆଗକୁ ନିଆଯିବ ବୋଲି। ବାଲେଶ୍ୱରରୁ ଭିଡ଼ିଓ ଜର୍ନାଲିଷ୍ଟ ତାପସଙ୍କ ସହିତ ସଞ୍ଜୟ କୁମାର ମହାଳିକ ଅର୍ଗସ୍ ନ୍ୟୁଜ୍।